କେଉଁଠି ଧାନଗଦା ବିଛୁରି ହୋଇ ପଡ଼ିଛି ତ ଆଉ କେଉଁଠି ଆଖୁ ପଦରଗୁଡ଼ିକ ନଷ୍ଟ ହୋଇପଡ଼ିଛି, କେଉଁଠି କଦଳୀ ଗଛ ଓ ସପୁରୀ ଗଛଗୁଡ଼ିକ ଏଣେ ତେଣେ ବିଛୁରିତ ହୋଇପଡ଼ିଛି। ହାତୀ ପୋଲ କରୁଛନ୍ତି ଏଭଳି କାରନାମା, ଏପରିକି ଘରେ ପଶି ମଧ୍ୟ ବସ୍ତା ବସ୍ତା ଧାନ ଖାଇଯାଉଥିବାର ଅଭିଯୋଗ ଅଛି। ଏଭଳି ଭାବେ ଗତ ସପ୍ତାହେ ହେଲା ଚାଷୀଙ୍କ ନିଦ ହଜାଇ ଦେଲାଣି ହାତୀ ପୋଲ। ସଞ୍ଜ ନଉ ନଉ ଜଙ୍ଗଲ ଛାଡ଼ି ଜନବସତି ମୁହାଁ, ଯାହା ପାଇଲେ ତାହା ଖାଇଯାଉଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସାନ କୋଦଣ୍ଡା ପଞ୍ଚାୟତର ଗମ୍ଭାରିଗୋଛା ଗାଁରେ ହାତୀର କ୍ଷତି ଆଉ ସହିପାରୁନାହାନ୍ତି ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚରେ କରାଯାଇଥିବା ଆଖୁ ଚାଷ ଏବେ ହାତୀ ମୁହଁରେ ଗଲାଣି। ବ୍ୟାଙ୍କରୁ ଋଣ ଆଣି ଦୁଇ ପଇସା ପାଇବା ଆଶାରେ ବହୁ କଷ୍ଟରେ ଉପୁଜାଇଥିବା ଫସଲକୁ ମାତ୍ର କିଛି କ୍ଷଣ ମଧ୍ୟରେ ଉଜୁଡ଼ାଇ ଦେଉଛନ୍ତି ହାତୀ ପୋଲ, ଯାହାକୁ ନେଇ ଏବେ ଆଖିରୁ ଲୁହ ଗଡ଼ାଉଛନ୍ତି ଚାଷୀ। କ'ଣ କହୁ, ଜୀବନ ବିକଳରେ ଆମେ ଯାହା ଧାନ ଫସଲ ତ ଖାଇଲା ଖାଇଲା, ଆଉ ଆଜିକି ପାଞ୍ଚ ଛଅ ଦିନ ହେଲା ହାତୀ ଆସିକି ଉପଦ୍ରବ୍ୟ କରୁଛି, ଧାନ ଯାହା ଖାଇକିରି ନଷ୍ଟ ହେଲା ହେଲା, ଏବେ ଆଖୁ ପନିପରିବା ସବୁ ଆଇ ନଷ୍ଟ କରୁଛନ୍ତି। ଆଉ କହିବାକୁ ନେଇ ସେ କଥା, ଆମେ ଲୋନ୍ ବାଡ଼ି ସବୁ କରିଛୁ, ସେଟା ସୁଝିବୁ କେମିତି, ଏତେ ଏତେ ତିରିଶ ହଜାର ଟଙ୍କା ଖର୍ଚ୍ଚ କରିଛୁ ଆଖୁରେ। ଚାଷୀକି ଯାହା ହେଲେ ଯେଉଁ ନଷ୍ଟ ହୋଇଛି, କିଛି କିଛି ଦେଲେ ସିଏ ଯାହା ଇଏ ହେଲା ଉପକୃତ ହେଲା, ଆଉ ଇନ୍ଦ୍ରେ ଚାଷୀ ତ ଶ୍ୱାସ ଭାଙ୍ଗି ସିଏ କିଛି କରିପାରିବନି, ସିଏ କ'ଣ କରିବ, ବହୁତ ଉପାୟ ଶୂନ୍ୟ ହୋଇକରି ବହୁତ ଶୂନ୍ୟ ହୋଇଛି। ପରିବା ଚାଷୀଙ୍କୁ ମଧ୍ୟ ଶକ୍ତ ଧକ୍କା ଲାଗିଛି। କୋବି, ବାଇଗଣ, ମୂଳା, ବିନ୍ସ ଭଳି ପରିବା କ୍ଷେତରେ ହାତୀ ପଶି ବ୍ୟାପକ କ୍ଷତି କରିଛି। ଚାଷୀମାନେ ରାତି ଉଜାଗର ରହି ହାତୀ ପଛରେ ନିଆଁହୁଳା ଓ ଘଣ୍ଟ ବାଡ଼ାଇ ଘଉଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ହେଲେ ବନ ବିଭାଗର କର୍ମଚାରୀମାନେ ହାତୀ ଘଉଡ଼ାଇବା ଦିଗରେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝାଳିଆ ଗୋଛା ନିକଟ ଚୁନପଲ୍ଲୀ ଗାଁରେ ମଧ୍ୟ ହାତୀ ଉପଦ୍ରବକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଗାଁର ଚାଷୀ ସୁନୀଲ କୁମାର ପାଢ଼ୀଙ୍କ ଫାର୍ମ ହାଉସ୍ରେ କାନ୍ଥ ଭାଙ୍ଗିବା ସହ ଘର ମଧ୍ୟରେ ପଶି ଜିନିଷପତ୍ର ଫୋପାଡ଼ି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ହାତୀ ପୋଲ। 47 ଭରଣ ଧାନ ମୁଁ ଚାଷ କରିଥିଲି, ଧାନ ମଣ୍ଡିକି ଯିବା କଥା, କିନ୍ତୁ ମଣ୍ଡିର ଯେହେତୁ ଲିଷ୍ଟ ଆସିଥିଲା 7 ତାରିଖ, ମୋତେ କହିଲେ ଯେ 2-4 ଦିନ ପରେ ଯିବ, ସେଥି ଭିତରେ ହାତୀ ଆସିକି ଖାଇଦେଇଛନ୍ତି, ସବୁ ଘର ଭାଙ୍ଗି ଦେଇଛନ୍ତି। ମୋତେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଥିଲା, ବୋରିଂ ଆସିଥିଲା 4ଟା, ମୋର 63ଟି ପାଇପ୍ ମିଳିଥିଲା, ସ୍ପ୍ରିଙ୍କଲର ପାଇପ୍, ସେ ପାଇପ୍ ସବୁ ମୋର କୁଚକୁଚା କରି ଭାଙ୍ଗି ଦେଇଛନ୍ତି। ଆଉ ନଡ଼ିଆ ଗଛ ପ୍ରାୟ 40-50 ଗଛ ଖାଇଛନ୍ତି, କଦଳୀ ଗଛ 200 ଖାଇଛନ୍ତି, ଆଉ ସପୁରୀ ଗଛ ପାଖାପାଖି 2000 ହେବ ଖାଇଛନ୍ତି। ମୋର ବଗିଚାଟା ପୁରା ଧ୍ୱଂସ କରିଦେଇଛନ୍ତି, ଘରଟାକୁ ଭାଙ୍ଗି ଦେଇଛନ୍ତି। ହାତୀଙ୍କ ଏଭଳି ଦୌରାତ୍ମକୁ ନେଇ ଅଞ୍ଚଳବାସୀ ଆତଙ୍କରେ ରହିଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ବା ଦିଗରେ ପଦକ୍ଷେପ ନେବା ସହ ଚାଷୀଙ୍କ କ୍ଷତି ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଦାବି ହୋଇଛି। ଚାଷୀଙ୍କ ନିଦ ହଜେଇଛି ହାତୀ ପୋଲ, ସନ୍ଧ୍ୟା ହେଲେ 22 ଟିକିଏ ହାତୀ ପୋଲ ଗାଁ ଭିତରକୁ ପଶି ଆସୁଛନ୍ତି ଏବଂ ବିଭିନ୍ନ କ୍ଷେତରେ ବିଭିନ୍ନ ଫସଲକୁ ନଷ୍ଟ କରୁଛନ୍ତି। ଚାଷୀଙ୍କର ଏକମାତ୍ର ସାହା ବନ ବିଭାଗ ସେମାନଙ୍କ ଦୁଃଖ ଦେଖି କେବେ ସେମାନଙ୍କୁ ସହାୟତା ପ୍ରଦାନ କରୁଛି। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।